ଶ୍ରୀମଦ୍ ଭଗବଦ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ 23। ନୈନଂ ଛିଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତାପୋ, ନ ଶୋଷୟତି ମାରୁତ। ଆଉ ଥରେ ପଢ଼ିବା ଶ୍ଳୋକ 23। ନୈନଂ ଛିଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତାପୋ, ନ ଶୋଷୟତି ମାରୁତଃ। ଶବ୍ଦାନୁବାଦ। ନ ମାନେ ନୁହେଁ, ଏନମ୍ ଏ ଆମ୍ଭକୁ, ଏ ଆତ୍ମାକୁ, ଛିଦନ୍ତି ଖଣ୍ଡ ଖଣ୍ଡ କରି କାଟିପାରେ, ଶସ୍ତ୍ରାଣି ସମସ୍ତ, ଶସ୍ତ୍ର ଶସ୍ତ୍ର, ନ ନୁହେଁ, ଏନମ୍ ଏ ଆତ୍ମାକୁ, ଦହତି ଦହନ କରେ, ଯୋଡ଼ି ପକାଏ, ପୋଡ଼ି ପକାଏ, ପ୍ଳାବକ ଅଗ୍ନି, ନ ନୁହେଁ, ଚ ମଧ୍ୟ, ଏନମ୍ ଏ ଆତ୍ମାକୁ, କ୍ଲେଦନ୍ତି ଆର୍ଦ୍ର କରେ, ପାପ ଜଳ, ନ ନୁହେଁ, ଶୋଷୟତି ଶୁକ୍ଳ କରେ, ଶୁଷ୍କରେ, ମାରୁତଃ ବାୟୁ ବା ପବନ। ଅନୁବାଦ। ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ପୋଡ଼ିପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ କିମ୍ବା ବାୟୁ ଶୁଷ୍କ କରିପାରିବ ନାହିଁ। ଆତ୍ମା ଉପରେ କୁହାଯାଇଛି, ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର ଆମେ କାଟିପାରିବାନି ନା ଆମେ ଆତ୍ମାକୁ ନିଆଁରେ ଆମେ ତାକୁ ପୋଡ଼ି ପାରିବା ନା ତାକୁ ଆତ୍ମାକୁ ଆମେ ବାୟୁରେ ଆମେ ତାକୁ ଶୁଖାଇ ପାରିବା ନା ତାକୁ ଆମେ ଶୁଖାଇ ପାରିବା। ଆତ୍ମାକୁ କିଛି ବି କେହି କିଛି କରିପାରିବେ ନାହିଁ। ଭାବାର୍ଥ। ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର, ଖଣ୍ଡ, ତରୁଆଲ, ଅଗ୍ନି, ବର୍ଷା, ଝଡ଼, ବତାସ ଆଦି ଅଣୁ ଆତ୍ମାକୁ ମାରିପାରିବେ ନାହିଁ। ମାନେ ଅଣୁ ଆତ୍ମାକୁ ଆମେ କେଉଁଥିରେ ବି ମାରିପାରିବା ନାହିଁ। ଏଠି ଯାହା ଯାହା ମୁଁ କହିଲି, ସେ ସବୁରେ ଆମେ ଅଣୁ ଆତ୍ମାକୁ ମାରିପାରିବା ନାହିଁ। ଏଥିରୁ ଜଣାଯାଉଛି ଯେ କ୍ଷତି, ଅପ୍, ମରୁତ, ବ୍ୟୋମ ଆଦିରୁ ପ୍ରସ୍ତୁତ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା। ଏତଦ୍ ବ୍ୟତୀତ ଆଧୁନିକ ଅଗ୍ନ୍ୟାସ୍ତ୍ରମାନ ମଧ୍ୟ ଥିଲା। ଅଗ୍ନ୍ୟାସ୍ତ୍ର ମାନେ ନିଆଁ ଅସ୍ତ୍ର ଗୁଡ଼ାକ ମଧ୍ୟ ଥିଲା। ଆଧୁନିକ ଯୁଗର ପରମାଣୁ ଅସ୍ତ୍ରକୁ ଅଗ୍ନ୍ୟାସ୍ତ୍ର ମଧ୍ୟ ନିଆଯାଉଅଛି। ମାନେ ଅଣୁ, ପରମାଣୁ ଅଗ୍ନ୍ୟାସ୍ତ୍ର ମଧ୍ୟ ନିଆଯାଉଅଛି। କିନ୍ତୁ ପୂର୍ବେ ଅନ୍ୟ ଭୌତିକ ପଦାର୍ଥମାନଙ୍କର ନିର୍ମିତ ଅନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା। ଅଗ୍ନ୍ୟାସ୍ତ୍ରର ପ୍ରତିସର ଥିଲା ବରୁଣାସ୍ତ୍ର। ବରୁଣାସ୍ତ୍ର ଗୋଟେ, ସେ ବି ଗୋଟେ ଅସ୍ତ୍ର। ଆଧୁନିକ ବିଜ୍ଞାନ ଏହାକୁ ଏପର୍ଯ୍ୟନ୍ତ ଜାଣିପାରିନି। ଆଧୁନିକ ବୈଜ୍ଞାନିକମାନଙ୍କର ମଧ୍ୟ ଭୟଙ୍କର ଧ୍ୱଂସକାରୀ ବାୟବୀୟ ଅସ୍ତ୍ର ସମ୍ବନ୍ଧରେ ଜ୍ଞାନ ନାହିଁ। ମାନେ ସାଇଣ୍ଟିଷ୍ଟମାନଙ୍କୁ ମଧ୍ୟ ବହୁତ ସାରା ଅସ୍ତ୍ର ଅଛି, ଯେଉଁଟାକି ସେମାନଙ୍କୁ ମଧ୍ୟ ଜଣା ନାହିଁ। ସମସ୍ତ ପ୍ରକାର ବୈଜ୍ଞାନିକ ଉଦ୍ଭାବନ ସତ୍ତ୍ୱେ ଅଣୁ ଆତ୍ମାକୁ ଖଣ୍ଡ ଖଣ୍ଡ କରି କଟାଯାଇ ପାରିବ ନାହିଁ କିମ୍ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଧ୍ୱଂସ କରାଯାଇ ପାରିବ ନାହିଁ। ମାନେ କହିବାକୁ ଗଲେ ସାଇନ୍ସ ଏତେ ଡେଭଲପ୍ ହେଲାଣି, ଏତେ ଆଗକୁ ଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଅଣୁ ଆତ୍ମାକୁ ସେ କିଛି ବି କ୍ଷତି କରିପାରିବ ନାହିଁ। ମୌଳିକ ଆତ୍ମା ବା ପରମାତ୍ମାଙ୍କ ଠାରୁ ଜୀବାତ୍ମାକୁ କାଟି ତିଆରି କରିବା କେବେ ହେଲେ ସମ୍ଭବପର ନଥିଲା କି ଦେବ ନାହିଁ କି ହେବ ନାହିଁ। ଜୀବାତ୍ମା କିପରି ଅବିଦ୍ୟାରୁ ପ୍ରକଟିତ ହେଲା ଏବଂ ପରିଣାମତ ମାୟାଶକ୍ତି ଦ୍ୱାରା ଆଚ୍ଛାଦିତ ହେଲା, ଏହା ମାୟାବାଦୀ କଦାପି କହିପାରିବ ନାହିଁ। ଯେହେତୁ ସେମାନେ ଜୀବାତ୍ମାମାନେ ସନାତନ ଭାବେ ଅଣୁ ଆତ୍ମା ଅଟନ୍ତି, ତେଣୁ ସେମାନେ ମାୟା ଦ୍ୱାରା ଆଚ୍ଛାଦିତ ହେବା ଖୁବ୍ ସ୍ୱାଭାବିକ ଏବଂ ସେଥିପାଇଁ ସେମାନେ ପରମେଶ୍ୱରଙ୍କ ସଙ୍ଗ ଲାଭରୁ ବିଦ୍ୟୁତ ହୋଇଯାଆନ୍ତି। ଯଦିଓ ଅଗ୍ନିକଣା ଅଗ୍ନି ସହ ସମଗୁଣ ବିଶିଷ୍ଟ ତଥାପି ତାହା ଯେତେବେଳେ ମୂଳ ଅଗ୍ନିଠାରୁ ଦୂରେଇ ଯାଏ, ତାହା ନିର୍ବାପିତ ହୋଇଯିବ ସ୍ୱାଭାବିକ। ଠିକ୍ ସେହିପରି ଜୀବାତ୍ମା ପରମାତ୍ମାଙ୍କ ସଙ୍ଗ ଲାଭରୁ ଦୂରେଇ ଗଲେ ମାୟା ଶକ୍ତି ଦ୍ୱାରା ଆଚ୍ଛନ୍ନ ହୋଇଯାଏ। ବରାହ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଜୀବାତ୍ମାମାନେ ପରମାତ୍ମାଙ୍କର ବିଭିନ୍ନାଂଶ ଅଟନ୍ତି, ବିଭିନ୍ନାଂଶ ଅଟନ୍ତି, ଅଂଶ। ଭଗବତ ଗୀତା ଅନୁଯାୟୀ ସେମାନେ ସନାତନ ଭାବେ ଏପରି ଅଟନ୍ତି। ତେଣୁ ମାୟା ଶକ୍ତି କବଳରୁ ମୁକ୍ତ ହେଲା ପରେ ମଧ୍ୟ ଜୀବାତ୍ମା ପରମାତ୍ମାଙ୍କର ଏକ ବିଭିନ୍ନ ଅଂଶ ହୋଇ ରହେ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିଆଯାଇଥିବା ଶିକ୍ଷାରୁ ପରିଷ୍କାର ଭାବରେ ଜଣାଯାଇଅଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୋଇ ମୁକ୍ତ ହେଲେ। ଅର୍ଜୁନ କୃଷ୍ଣଙ୍କ ଠାରୁ ଜ୍ଞାନ ଅର୍ଜନ କଲା ପରେ ସେ ମୁକ୍ତ ହେଲେ। ସେ କେବେ ହେଲେ ଶ୍ରୀକୃଷ୍ଣଙ୍କ ସହ ମିଶି ଏକାକାର ହୋଇନଥିଲେ। ଏଠି ଆତ୍ମା ଉପରେ କୁହାଯାଇଛି। ମୁଁ ସର୍ଟରେ କହିଦେଉଛି ଗୋଟେ ଲାଇନରେ। ଆତ୍ମାକୁ ଏଠି ଯେଉଁ ଶ୍ଲୋକ 23ରେ କୁହାହେଲା କି ଏଥିରେ ଆତ୍ମାକୁ କେହି ବି ତାର କିଛି କ୍ଷତି କରିପାରିବେ ନାହିଁ। ଆଉ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଲା ପରେ ତାଙ୍କ ଜ୍ଞାନ ପ୍ରାପ୍ତ ହୋଇ ମୁକ୍ତ ହେଲେ, ସେ ଫ୍ରି ହେଲେ। ସେ କେବେ ହେଲେ ଶ୍ରୀକୃଷ୍ଣଙ୍କ ସହ ମିଶି ଏକାକାର ହୋଇନଥିଲେ। ଶ୍ଲୋକ 23 ସମାପ୍ତ ହେଲା। ଆସନ୍ତା ଅଧ୍ୟାୟରେ ପଢ଼ିବା ଶ୍ଲୋକ 24।